May I come in? ବାପା ବାପା ହଁ କହୁନୁ। ବାପା କଣ କହୁଥିଲି କି ଘରେ କିଛି କାମ ନାହିଁ କି ଯଦି ଥାନ୍ତା ମୁଁ କରିଦେଇଥାନ୍ତି କହୁଥିଲି ଆଉ। କୋଉ ଦିଗରେ ସୂର୍ଯ୍ୟ ଉଦୟ ହେଲା କି ରେ? ତୁ ପୁଣି ଘର କାମ କରିବାକୁ ବାହାରିଲୁଣି? ସେମିତି କାହିଁକି କହୁଛ ବାପା? ମୁଁ କଣ ଘର କାମ କରେନି? ନା ତୁ ସତ କହ ବାପା, ତୁ ତ ମନର କାମ କରିବାକୁ ଆସିଛୁ ନା କୋଉଠି କଣ ଚୋରି କରିକି ଆସିଛୁ? ଇଏ ଆସି ଘରେ ଲୁଚୁଛୁ। ବାପା ତୁମେ ଏମିତି କଥା କଣ ପାଇଁ କହୁଛ ଯେ? ଆଉ କହିବିନି, ଯୋଉ ପିଲା ରାତି ନ ପାଉଣୁ ଗାଁ ବୁଲିବାକୁ ଯାଏ, ସିଏ ଆସି ଯଦି କୁହେ ଘର କାମ କରିବ, ଏମିତି କହିବିନି ଆଉ କେମିତି କହିବି? ବାପା ଆକ୍ଚୁଆଲି କଥା କଣ କି ଆଗକୁ ସରସ୍ୱତୀ ପୂଜା ଆସୁଛି, ମୋର ସବୁ ସାଙ୍ଗମାନେ ସବୁ ନୂଆ ଡ୍ରେସ୍ ଆଣୁଛନ୍ତି। ମୁଁ କଣ ଭାବୁଥିଲି କି ଗୋଟେ ନୂଆ ଡ୍ରେସ୍ ଆଣିଥାନ୍ତି ଆଉ। ଓହୋ, ସେଇଥିପାଇଁ ମୁଁ ଭାବୁଛି ତୋ ଜୀବନରୁ କେବେ ତୁ ଘର କାମରେ ହେଲ୍ପ କରିବୁ, ଆଜି କଣ ପାଇଁ ତୋ ମନ ଏତେ ଛନ ଛନ ହଉଛି? ଏଇ କଥା ମୁଁ ଭାବୁଛି ସେତେବେଳୁ। ହଉ, ତୁ ଯଦି ଡ୍ରେସ୍ ଆଣିବୁ କହୁଛୁ, ତୋ ମା ପାଖରୁ 200 ଟଙ୍କା ଅଛି, ନେଇଯା, ଆଣିବ ହେଲା। ପଳେଇ ଯା ବାପା। ହଉ ବାପା, ହଉ ମା ପାଖରେ। ବୋଉ, ଏ ବୋଉ 200 ଟଙ୍କା ଦେଲୁ। ମୋର ବି ପୂଜାରେ ଡ୍ରେସ୍ ଆସିବ। କଣ ରେ ନନ୍ଦନ, ପଇସା ପାଇଗଲୁ? କି ଖୁସି! କଣ ପିନ୍ଧିବୁ ଆଣିକି? 200 ଟଙ୍କାରେ କଣ ହବ ରେ?